ମହାମନୀଷୀଙ୍କର ଗୋଟେ ରାଜ୍ୟର ଗ୍ରୋଥରେ ତାଙ୍କର ଅବଦାନ ଥାଏ। ଆଉ ବିଭିନ୍ନ ସମୟରେ ଆମେ ମହାମନୀଷୀକୁ ତାଙ୍କର ଜନ୍ମତିଥିରେ କି ବିଭିନ୍ନ ସମୟରେ ଆମେ ତାଙ୍କୁ ମନେ ପକାଉ। ଆଉ ଏ ପ୍ରୋସେସଟା ଆବାହନ କାଳରୁ ଏଇଟା ଚାଲି ଆସିଛି। ସେଥିପାଇଁ ବିଜୁ ବାବୁଙ୍କର ଯାହା ଅବଦାନ, ସେ ତାଙ୍କ ପାଇଁ ଶ୍ରେଷ୍ଠ, ସେ ତାଙ୍କ ପାଇଁ ଲୋକ ତାଙ୍କୁ ମନେ ରଖିବେ। ମହତାବଙ୍କର ଯୋଉ ଅବଦାନ, ତା ପାଇଁ ଲୋକ ତାଙ୍କୁ ମନେ ରଖିବେ। କୋଉଠି ବି ମତେ ଲାଗୁନାହିଁ ଯେ ତାଙ୍କୁ ସମ୍ମାନ ଜଣେଇଲେ କାହାକୁ କଷ୍ଟ ହବ କିମ୍ବା କାହାକୁ କିଛି ଅସୁବିଧା ହବ। ମୁଁ ତ ଭାବୁଛି, ଯେତେ ବେଶୀ ମହାମନୀଷୀଙ୍କୁ ଆପଣ ଲାଇମଲାଇଟକୁ ଆଣିବେ, ସେତେ ଭଲ ଭଲ। ଆମ ଦଳ ବିଶ୍ୱାସ କରେ ଯେ ପ୍ରତ୍ୟେକ ମହାମନୀଷୀଙ୍କୁ ତାଙ୍କର ଯୋଉ ଉପଯୁକ୍ତ ସ୍ଥାନ, ସେ ସ୍ଥାନ ତାଙ୍କୁ ମିଳିବା ଦରକାର। ମୁଁ ତ ଭାବୁଛି ଯେ ଆମ ଦଳ କେବେ ହେଲେ ବି ଗୋଟେ ସଂକୀର୍ଣ୍ଣ ଦୃଷ୍ଟିରେ କୌଣସି ଜିନିଷକୁ ଦେଖିନାହିଁ। ଆମେ ପ୍ରତ୍ୟେକ ସେଲିବ୍ରେସନ ଗାଲା ସେଲିବ୍ରେସନରେ କରୁ। ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହୁଛି। ବ୍ୟକ୍ତିଗତ ଭାବେ ମାନନୀୟ ମୁଖ୍ୟମନ୍ତ୍ରୀ, ସେତେବେଳର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମତେ ଦାୟିତ୍ୱ ଦେଇଥିଲେ ଉତ୍କଳ ପ୍ରସଙ୍ଗ ଏବଂ ଓଡ଼ିଶାରେ ବି। ସେ ପର୍ଯ୍ୟନ୍ତ ଗୋଟେ ପ୍ୟାନ୍ଥିଅନ ଅଫ ଓଡ଼ିଶାର ଯୋଉମାନେ ମହାମନୀଷୀ ତିଆରି ହେଇନଥିଲା। ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଉପଦେଶରେ ଆଗ ଆସିଲେ ଆପଣଙ୍କର ହରେକୃଷ୍ଣ ମହତାବ, ତାପରେ ଆସିଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ସେଥିପାଇଁ ଯୋଉଠି ନେତୃତ୍ୱ ଆମର ଗୋଟେ ଡିଫରେଣ୍ଟ ଡାଇମେନସନରେ କାମ କରିଛନ୍ତି, ସେ ଜାଗାରେ ମୁଁ ଭାବୁନାହିଁ ଆମେ କେହି ବି ଗୋଟେ ସଂକୀର୍ଣ୍ଣ ଦୃଷ୍ଟିକୋଣରେ ୟାକୁ ଦେଖିବା। ଆଶା କରିବା, ଯୋଉଟା କରାଯାଉଛି କାମ ମାଧ୍ୟମରେ ଦେଖାଯାଉ। କଥା ବେଶୀ ବଡ ବଡ କରିକିରି ଯଦି ଘୋ କରିବେ, ସେଟା ବି ଭଲ। କିନ୍ତୁ ଆଶା କରିବା ଯେ ଯେମିତି ହବା ଦରକାର, ଗୋଟେ ଗାଲା ୱେରେ ତାକୁ ଆମେ ଆଗେଇ ନେଇକିରି ଯିବା ପାଇଁ ଚେଷ୍ଟା କରିବା। ଏଇ ଆଉ ଗୋଟେ ପ୍ରସଙ୍ଗ, ଭିନ୍ନ ପ୍ରସଙ୍ଗ କି ମନ୍ତ୍ରୀ ସାର୍ କହିଲେ, ଯୋଉମାନେ କହୁଛନ୍ତି ଯେ ବିଜେଡି ପୁଣି ଥରେ ସରକାରକୁ ଆସିବ 5 ବର୍ଷ ପୂରଣ କରିବା ପୂର୍ବରୁ, ସେମାନେ ଅବାସ୍ତବ କଥା କହୁଛନ୍ତି ଯେ ଦେବାଶିଷ ସାମନ୍ତରାୟ, ମୁନା ଖାଁ, ଅତନୁ ସବ୍ୟସାଚୀ ନାୟକ। ଆପଣ ଗୋଟେ ଜିନିଷ ଦେଖୁଥିବେ, ଗୋଟେ ଗଣତନ୍ତ୍ରରେ ଗୋଟେ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି ଆମର ପ୍ରିୟ ନେତା, 4.5 କୋଟି ଓଡ଼ିଆ ଯାହାକୁ ଭଲ ପାଆନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ଲିଡର ଅଫ ଅପୋଜିସନ ଶ୍ରୀ ନବୀନ ପଟ୍ଟନାୟକ। ଆପଣ ଦେଖୁଥିବେ ଯେ ବେଳେ ବେଳେ ମୁଖ୍ୟମନ୍ତ୍ରୀ ଥିଲାବେଳେ ଜଣଙ୍କର ଭଲ ପାଇବା ଲୋକଙ୍କର ବହୁତ ଥାଏ, କିନ୍ତୁ ଥରେ ଆସନ ଚାଲିଗଲା ପରେ ଲୋକେ ତାଙ୍କୁ ଭୁଲିବାକୁ ଚେଷ୍ଟା କରନ୍ତି। ଏଠି ଗୋଟେ ବ୍ୟତିକ୍ରମ ଘଟିଛି। ଏଠି ଲୋକଙ୍କର ନିଷ୍ପତ୍ତି ପରେ ଯେତେବେଳେ ଲିଡର ଅଫ ଅପୋଜିସନ ଆଜି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ଲୋକଙ୍କର ଭଲ ପାଇବା ଆହୁରି 100 ଗୁଣ ବଢିକିରି ଯାଇଛି। ଲୋକେ ତାଙ୍କୁ ଭଲ ପାଉଛନ୍ତି। ଆଉ ମୁଁ ଭଲ ଭାବେ ଜାଣିଛି ଯେ ନବୀନ ବାବୁ ଏ ଯୋଉ ପାୱାର କିମ୍ବା ଏ ଯୋଉ ସଂକୀର୍ଣ୍ଣ ଚିନ୍ତାର ଊର୍ଦ୍ଧ୍ୱରେ। ଆମେ ଜାଣିଛୁ ଲୋକଙ୍କ ହୃଦୟରେ ସିଏ। ଏ ସରକାର ପ୍ରତ୍ୟେକଟି ଷ୍ଟେପ ଯେତେବେଳେ ନଉଛି, ଲୋକେ ମାନନୀୟ ନବୀନ ପଟ୍ଟନାୟକଙ୍କୁ ମନେ ପକାଉଛନ୍ତି। ତାର କାରଣ ଯେ ଯାହା ନିଷ୍ପତ୍ତି ସିଏ ନଉଥିଲେ, ବର୍ତ୍ତମାନ ଦେଖାଯାଉଛି ତାକୁ କେବଳ ରୂପ ରଙ୍ଗରେ ବଦଳାଉଛନ୍ତି। ଯାହା ଯୋଉ ଦିଗରେ ରାଜ୍ୟ ଯାଉଥିଲା, ଲୋକେ ସେତେବେଳେ ଭଲ ପାଉଥିଲେ। ବିଭିନ୍ନ ଜାଗାରେ ଲୋକଙ୍କର ଗୋଟେ ଗୋଟେ ବିଶ୍ୱାସ ଥିଲା, ନବୀନ ବାବୁ ଅଛନ୍ତି ତ ସବୁ ସମ୍ଭବ ଅଛି। ସେଇଥିପାଇଁ ଦଳର ଆଭିମୁଖ୍ୟ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ନିଅନ୍ତି। ନବୀନ ବାବୁ ଏଇ ଯୋଉ ନିଷ୍ପତ୍ତିକୁ ଗ୍ରହଣ କରିଛନ୍ତି, ଆଜ ଲିଡର ଅଫ ଅପୋଜିସନ ସେ ପ୍ରତ୍ୟେକଟି ଷ୍ଟେପ ଯୋଉଟା ନଉଛନ୍ତି, ସେ ଷ୍ଟେପ ପରିପକ୍ୱ ଏବଂ ଲୋକାଭିମୁଖୀ। ଆଉ ମୋର ବିଶ୍ୱାସ ଯେ ମାନନୀୟ ନବୀନ ପଟ୍ଟନାୟକ ଯେତେବେଳେ ପ୍ରସ୍ତୁତ, ସେତେବେଳେ ପାର୍ଟି ପ୍ରସ୍ତୁତ। କିଏ କଣ କହିଲା, ସେଟା ହାର୍ଡଲି ମ୍ୟାଟର। ଏ ସରକାର କଣ ଗଠନ କରିବା ଅବାସ୍ତବ? ମୁଁ ଭାବୁଛି, ଯେତେବେଳେ ଗଭର୍ଣ୍ଣମେଣ୍ଟର ଟର୍ମ 5 ବର୍ଷ ଅଛି, ଆମେ ଯଦି ବିଫୋର that ଯଦି ଆମେ ଟିକେ ବ୍ୟତିବ୍ୟସ୍ତ ହେଇଯିବା, ସେ ଜିନିଷ ଠିକ ନୁହେଁ। ଲୋକଙ୍କ ମ୍ୟାଣ୍ଡେଟକୁ ଆମେ ସମ୍ମାନ ଜଣାଉଛୁ। ଆଉ ଆମେ ଜାଣିଛୁ, ଲୋକେ ନବୀନ ବାବୁଙ୍କୁ ଭଲ ପାଆନ୍ତି, ଲୋକେ ବିଜେଡିକୁ ଭଲ ପାଆନ୍ତି। ଲୋକେ ତାଙ୍କର ନିଷ୍ପତ୍ତି ନେବେ। ଆଗକୁ ଆଗକୁ ଆପଣ ଦେଖିବେ। ଆପଣଙ୍କ ନେତା ଯୋଉ ଭଙ୍ଗା ଗଢା କଥା କହୁଛନ୍ତି। ଶୁଣନ୍ତୁ, ମୁଁ ଆପଣଙ୍କୁ ସ୍ପଷ୍ଟ କରି କହୁଛି ଯେ ନବୀନ ପଟ୍ଟନାୟକ ସଦାବେଳେ ଲୋକଙ୍କ ଦ୍ୱାରା ଆଦୃତ। ନବୀନ ପଟ୍ଟନାୟକଙ୍କର ମତ ହଉଛି ବିଜେଡିର ମତ। ଆଉ କିଏ କଣ କହିଲା, ମତେ ଲାଗୁଛି ତାକୁ ଗୁରୁତ୍ୱ ନ ଦେଇ ଯୋଉଟା ନବୀନ ପଟ୍ଟନାୟକ କହୁଛନ୍ତି, ଯୋଉ କାମ ନବୀନ ବାବୁ ଦେଖାଉଛନ୍ତି। ଏବେ ଆପଣ ଦେଖନ୍ତୁ, ମାନନୀୟ ମୁଖ୍ୟମନ୍ତ୍ରୀ ଏବେ କାହାର ଗଲେ ସିଙ୍ଗାପୁର। ସେ ଯୋଉ ଜାଗାକୁ ଯାଇଛନ୍ତି, ତା ସାଙ୍ଗରେ ଆଇଟିଇଏସ୍ ଯୋଉ ଟ୍ରେନିଂ ପାଇଁ ଯୋଉ ଯାଇଥିଲେ ପିଲା, ଅଲରେଡି ଏଠି ଚାଲିଲାଣି। ଦିଟା ଏମଓୟୁ ନବୀନ ବାବୁଙ୍କ ସମୟରେ ହେଇଛି।